गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। ଆଜି ଦିନ ହେଉଛି ଅନ୍ତର୍ରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ। ଏହି ଦିବସ ପାଳନର ଉଦ୍ଦେଶ୍ୟ ଶାରୀରିକ ବା ମାନସିକ ସ୍ତରରେ ଦୁର୍ବଳ ବ୍ୟକ୍ତିଙ୍କ ଚିନ୍ତାଧାରାକୁ ସକାରାତ୍ମକ ରୂପରେ ଗ୍ରହଣ କରି ସହଯୋଗର ହାତ ବଢ଼େଇବା। ଅକ୍ଷମ ଶିଶୁ ଆମ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଶାରୀରିକ ଓ ମାନସିକ ଅନଗ୍ରସର ପିଲାମାନେ ସାରା ଜୀବନ ବିକଳାଙ୍ଗ ଅବସ୍ଥାରେ ରହି ସାଧାରଣ ଲୋକଙ୍କ ଭଳି ଖୁସି ବାଣ୍ଟି ପାରନ୍ତି ନାହିଁ। ତେଣୁ ଆଖିରେ ଆଖିଏ ଲୁହ ନେଇ ସେମାନେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତି। देह श्रीक्षेत्र माटी रे सुमोर देह श्रीक्षेत्र माटी रे। ଆଜି କିନ୍ତୁ ସମୟ ବଦଳିଛି। ସେମାନଙ୍କ ଶୈକ୍ଷିକ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଅନେକ ସରକାରୀ ବେସରକାରୀ ଅନୁଷ୍ଠାନ ସହଯୋଗ କରୁଛନ୍ତି। ସବୁ ପ୍ରକାର ଭେଦଭାବ ଭୁଲି ଏମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରାଯାଉଛି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପର ଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇରେ, ଏ କଥା ମୁଁ ଏବେ ବୁଝିଗଲି। ହୋ ଏ କଥା ମୁଁ ଏବେ ବୁଝିଗଲି। ଏମାନେ ଦୟାର ପାତ୍ର ନୁହନ୍ତି। ଏମାନଙ୍କୁ ସହାନୁଭୂତିର ଆବଶ୍ୟକତା ରହିଛି। ଦାନ ପରିବର୍ତ୍ତେ ଅନ୍ୟ ମଣିଷଙ୍କ ଭଳି ଅଧିକାର ନେଇ ମୁକ୍ତ ଜୀବନଟିଏ ଜୀଇବାକୁ ଚାହାନ୍ତି ଏମାନେ। ତେଣୁ ଆସନ୍ତୁ ଆମେ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସଭିଏ ମିଶି ସୁସ୍ଥ ଓ ସଶକ୍ତ ରାଷ୍ଟ୍ର ଗଠନ ଦିଗରେ ଆଗକୁ ପାଦ ବଢ଼େଇବା। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ତେଲ ନାହିଁ ଦୁଇ ଆଖି କଲମତେ କହା ଦୁଃଖୀ